ପ୍ରାୟ 25 ବର୍ଷ ପୂର୍ବରୁ ଗଢ଼ି ଉଠିଥିବା ଚ୍ୟାନେଲ ଏକାମ୍ର ମିଡିଆ ଦ୍ୱାରା ଦୁଇଟି ଚ୍ୟାନେଲ ଜୀବନ ଟିଭି ଏବଂ ରଙ୍ଗ ରଙ୍ଗୋଲି ଲୋକାର୍ପଣ ହୋଇଛି, ଯାହା ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ। ତା ସହିତ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରର ମଧ୍ୟ ନାମ ଘୋଷଣା ହୋଇଛି। ମିଡିଆ ତଥା ଚ୍ୟାନେଲ ଦୁନିଆର ଜଣେ ବହୁଚର୍ଚ୍ଚିତ ଚେହେରା ଅରୂପ ନନ୍ଦ, ତାଙ୍କ ମାଧ୍ୟମରେ ଓଡ଼ିଆ ଛୋଟ ବଡ଼ ପରଦାରେ ଅନେକ କଳାକାର ସୃଷ୍ଟି ହୋଇଛନ୍ତି। ଥ୍ରୀଜନ୍ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ହେଉଛି ଦୁଇଟି ଚଳଚ୍ଚିତ୍ର, ଏନକାଉଣ୍ଟର ଏବଂ ତୋ ଇସ୍କ ଭେରି ରିସ୍କ, ଯାହା ଆସନ୍ତା ଏପ୍ରିଲ ମାସରେ ମୁକ୍ତିଲାଭ କରିବା ପାଇଁ ଲକ୍ଷ୍ୟ ରହିଛି। ତୋ ଇସ୍କ ଭେରି ରିସ୍କ ଓଡ଼ିଆ ହାସ୍ୟରସ ଭରା ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର। ସଙ୍ଗୀତ ନିର୍ଦ୍ଦେଶନା ବିଦ୍ୟାଧର ସାହୁ, ପ୍ରଯୋଜନା କରିଛନ୍ତି ଚୁମ୍କି ଘୋଷାଳ, ସହ ପ୍ରଯୋଜନା ଦିବ୍ୟାସ ଚଟ୍ଟାର୍ଜୀ, ପରିକଳ୍ପନା ଦେବାଶିଷ ଚଟ୍ଟାର୍ଜୀ। ଏହି ଚଳଚ୍ଚିତ୍ରର ନାୟକ ସୌମ୍ୟରଞ୍ଜନ ସାହୁ ଥିବାବେଳେ ଅଭିନେତ୍ରୀଙ୍କ ନାମ ଘୋଷଣା କରାଯାଇନାହିଁ। ଓଟିଟିର କଣ୍ଟେଣ୍ଟକୁ ନେଇକି ଏକ ଟିଭି ଚ୍ୟାନେଲ ପରିକଳ୍ପନା କରିଛୁ, ଯାହା ନାଁ ହେଉଛି ରଙ୍ଗ ରଙ୍ଗୋଲି, ଯେଉଁଥିରେ ନନ୍ଷ୍ଟପ୍ ମୁଭି, ନନ୍ଷ୍ଟପ୍ ଯାତ୍ରା, ବ୍ରେକ୍ ଫ୍ରି ଚ୍ୟାନେଲ ଲୋକ ଦେଖିପାରିବେ। ଓଟିଟିରେ ଯେମିତି ୱେବ୍ ସିରିଜ୍ ଲୋକ ଦେଖୁଛନ୍ତି, ଟିଭିରେ ଦେଖୁଥିଲେ ମେଗା ସିରିଜ୍, ଆମେ ମେଗା ୱେବ୍ ସିରିଜ୍ର ଏଠି ପରିକଳ୍ପନା କରିଛୁ। ମେଗା ୱେବ୍ ସିରିଜ୍ ମାଧ୍ୟମରେ ଓଟିଟି କଣ୍ଟେଣ୍ଟକୁ ଲୋକ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ ଏବଂ ପୁନର୍ବାର ଲୋକ ଟିଭି ପଡ଼ିଦେବ ଆଉ ଥରେ ଫେରିବେ, ଏଇଟା ହେଉଛି ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଜୀବନ ଟିଭି ହେଉଛି ଆମର ଯେଉଁ ଓଡ଼ିଆର ଆମର ଯେଉଁ ଚାଲିଛି ଶ୍ରୀଜଗନ୍ନାଥ ଟିଭି, ଶ୍ରୀଜଗନ୍ନାଥଙ୍କ ଖେଳା ଖେଳା ମହିମା କେବଳ ଆମେ ଓଡ଼ିଶାବାସୀ ଦେଖିପାରୁଛୁ। ଥ୍ରୀଜନ୍ ସିନେ ପ୍ରଡକ୍ସନ୍ ଫାଷ୍ଟ ମୁଭି, ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସାର୍ ଆମକୁ ଏତେ ଭଲ ଅପରଚୁନିଟି ଦେଇଥିବାରୁ। ଏଥର ଡାଇରେକ୍ସନ୍ ଅଛନ୍ତି ଅସମ ମଲ୍ଲିକ ସାର୍, ମାନେ ଏନକାଉଣ୍ଟର ମୁଭି ମିନ୍ସ ମୁଁ ଯଦି ମୁଁ ଗୋଟେ ମାନେ ଷ୍ଟ୍ରିକ୍ଟ ପୋଲିସ ଅଫିସର ଅଛି, ମୋର ମୋ ଯାହା ସେ ଲଭ୍ ସେ ହେଉଛି ଆଣ୍ଟି ସୋସିଆଲ, ଲାଷ୍ଟ ମୁଁ ଜାଣିଛି ଗୋଟେ ଆଣ୍ଟି ସୋସିଆଲ ତାକୁ ମୁଁ ଫାୟାରିଂ କରୁଛି। ସୁଟିଂ ହେଇଛି କଣ୍ଟିନ୍ୟୁ ସୁଟିଂ ହେବ। ପୋଲିସର ରୋଲ୍ କରିଛନ୍ତି କେତେ ନିଜକୁ କେତେ ତିଆରି କରିଥିଲେ? ମୁଁ ନିଜକୁ ବହୁତ ତିଆରି କରିଛି, ମୁଁ ତ ମୁଁ ସରକାରୀ କଳାକାର ଷ୍ଟୁଡେଣ୍ଟ 29 ବୟସର, ମୁଁ ଯେତେବେଳେ ଡ୍ରାମା ଫାଷ୍ଟ ବର୍ଷ ହେଲା ମୋ ଇଚ୍ଛା ଥିଲା ଯେ ଓଡ଼ିଶା ପାଇଁ କିଛି ୟୁଦ୍ଧ କରିବି, ଗୋଟେ ଭଲ ଜିନିଷ କରିକି ଦେଖେଇବି, ମୋ ଟ୍ରାଏକ୍ରେ ମୁଁ 1000% ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲେ, ପୁରା ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।